ଦିନେ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣ ଆସି ମାଆଙ୍କ ପାଖରେ ପହଞ୍ଚିଲେ, ମାଆଙ୍କ ପାଖରେ ଗୁହାରି କଲେ ଯେ ତାଙ୍କ ପୁଅ କ୍ୟାନ୍ସରରେ ପୀଡ଼ିତ। ଜୟ ଜଗନ୍ନାଥ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇକର ଦୀପକକୁ। ଚାଲନ୍ତୁ, ମୁଁ ଆଜି ମାଆ ଗୋଜବାଣୀଙ୍କ ପୀଠକୁ ଆସିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳରେ ପଡ଼ୁଛି। ଦେଖିବା, ଚାଲନ୍ତୁ ଆଜି ମାଆ ଗୋଜବାଣୀଙ୍କ ପୀଠ ବୁଲିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏ ହେଉଛି ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ। ଚାଲନ୍ତୁ ଆମେ ମା ଗୋଜବାଣୀଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ଏ ହେଉଛି ଗୋବରୀ ନଦୀ। ଗୋବରୀ ନଦୀ କୂଳରେ ମା ଗୋଜବାଣୀଙ୍କର ମନ୍ଦିର ଅବସ୍ଥିତ। ଆଗରୁ ଯେତେବେଳେ ଲୋକମାନେ ଆସୁଥିଲେ ତ ଜାତୀୟ ରାଜପଥରୁ ଡଙ୍ଗାରେ ଏଇ ଗୋବରୀ ନଈରେ ଆସି ଏଠି ଗୋଟେ ଘାଟ ଅଛି, ସେ ଘାଟରେ ପହଞ୍ଚୁଥିଲେ ଏବଂ ସେଠୁ ମାଆଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଦେଖନ୍ତୁ, ମନ୍ଦିରର ଖୁବ୍ ନିକଟରେ ମୁଁ ଅଛି। ଚାଲନ୍ତୁ ଆମେ ଏବେ ମନ୍ଦିରକୁ ଯିବା, ତା ସହିତ ମାଆଙ୍କୁ ଦର୍ଶନ କରିବା। ଦେଖିବା ସେଠି ରେଷ୍ଟ୍ରିକ୍ସନ୍ ଅଛି କି ମାଆଙ୍କର ଫଟୋ ଉଠାଇବାକୁ। ଯଦି ରେଷ୍ଟ୍ରିକ୍ସନ୍ ଥିବ ତାହେଲେ ଆମେ ଫଟୋ ଉଠାଇବାନି, ଯେତିକି ସମ୍ଭବ ସେତିକି ଭିଡ଼ କରିକି ଆସିବା। ତା ସହିତ ମାଆଙ୍କର କିମ୍ବଦନ୍ତୀ ବାବଦରେ କିଛି ଜାଣିବା, ମାଆଙ୍କର ଇତିହାସ କିଛି ଜାଣିବା। ଲୋକ କଥାରୁ ଶୁଣାଯାଏ ଯେ ନୀଳମଣି ବାରିକ ବୋଲି ଜଣେ ଭକ୍ତଙ୍କ ଦେହରେ ମାଆ ଗୋଜବାଣୀ ଆବିର୍ଭାବ ହୁଅନ୍ତି, ଏବଂ ସେ ଆବିର୍ଭାବ ହେଲା ପରେ ତାଙ୍କ ମାଧ୍ୟମରେ ବହୁତ ଲୋକଙ୍କର ସମସ୍ୟା ସମାଧାନ ହୁଏ। ଦିନେ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣ ଆସି ମାଆଙ୍କ ପାଖରେ ପହଞ୍ଚିଲେ, ମାଆଙ୍କ ପାଖରେ ଗୁହାରି କଲେ ଯେ ତାଙ୍କ ପୁଅ କ୍ୟାନ୍ସରରେ ପୀଡ଼ିତ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ମାଆଙ୍କ ପାଖରେ ଆସି ନିଜର ପୁଅର ଭବିଷ୍ୟତ ବାବଦରେ ବା ରୋଗ ବାବଦରେ ମାଆଙ୍କ ପାଖରେ ଜଣାଇଲେ, ସେତେବେଳେ ସେମାନେ ଏତେ ମାତ୍ରାରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କ କାନ୍ଦ ସାରା ଅଞ୍ଚଳରେ ସବୁଆଡ଼େ ଶୁଭିଲା। ତାଙ୍କ କାନ୍ଦ ଶୁଣି ମାଆ ଯେତେବେଳେ ଆବିର୍ଭାବ ହେଲେ ନୀଳମଣି ବାରିକଙ୍କ ଦେହରେ, ସେତେବେଳେ ନୀଳମଣି ବାରିକଙ୍କ ଦେହରେ ମାଆ ଆସି ପଚାରିଲେ ଯେ ମାଆ ଗୋଜବାଣୀ ପଚାରିଲେ ଯେ କ'ଣ ହେଇଛି ତୁମର। ସେତେବେଳେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଥିଲେ ଯେ ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ମାଆ କହିଲେ, ନାଇଁ ନାଇଁ, ତୋ ପୁଅର ବ୍ଲଡ଼ କ୍ୟାନ୍ସର ହେଇନି, ତୁ ଗୋଟେ କାମ କର, ତୋ ପୁଅକୁ ନେଇକି ଅଲଗା ଏକ ମେଡ଼ିକାଲରେ ଚେକ୍ କରା, ଦେଖିବୁ ତୋ ପୁଅର କିଛି ହେଇନି, ଆଉ ସାତ ଦିନ ପରେ ତୁ ତୋ ପୁଅକୁ ନେଇକି ଏଠିକି ଆସିବୁ ଆସିବୁ ଏବଂ ମୋ ପାଖରେ ମାଛ ଭୋଗ କରିବୁ। ସେଇଦିନ ସାଙ୍ଗେ ସାଙ୍ଗେ ଏଠୁ ଗଲା ପରେ ସେ ପୁଅକୁ ନେଇକି ଅନ୍ୟତ୍ର ଆଉ ଏକ ମେଡ଼ିକାଲରେ ଦେଖାଇଲେ, ସେଠି ଟେଷ୍ଟ ହେଲା। ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିଲା ଯେ ତା ପୁଅକୁ ସାମାନ୍ୟ ଜ୍ୱର ହେଇଛି, ବ୍ଲଡ଼ କ୍ୟାନ୍ସର ବୋଲି କିଛି ବି ହେଇନାହିଁ। ତାପରେ ସାତ ଦିନ ପରେ ସେ ପୁଅକୁ ଧରି ଏଠାକୁ ଆସି ମାଆଙ୍କ ପାଖରେ ମାଛ ଭୋଗ କଲେ। ମାଆ ଗୋଜବାଣୀଙ୍କ ପାଖରେ ମାଛ ଭୋଗ ଲାଗିଲା। ତାପରେ ଏତେ ଲୋକ, ଏତେ ଭକ୍ତଙ୍କ ସମାଗମ ହେଲା ଯେ ଏ ଜାଗା ଖାଲି ଲୋକଙ୍କ ମଧ୍ୟରେ ପରିପୂର୍ଣ୍ଣ ହୋଇଗଲା। ଯଦି ସୋରିଷ ମୁଠେ ବି ଆପଣ ପକାଇବେ ତାହେଲେ ସେ ତଳେ ପଡ଼ିବନି, ଲୋକଙ୍କ ମୁଣ୍ଡରେ ପଡ଼ିବ। ରାସ୍ତାରେ ଲୋକ ଯିବା ଆସିବା କରିବାକୁ ଜାଗା ମିଳିଲାନି, ଲୋକ ଜାତୀୟ ରାଜପଥରୁ ଓହ୍ଲାଇକି ଡାଇରେକ୍ଟ ସେଠି ଡଙ୍ଗାରେ ବସିକି ଆସିକି ଘାଟ ପାଖରେ ପହଞ୍ଚିକି ମାଆଙ୍କ ପାଖକୁ ଆସନ୍ତି। ମାନେ ରାସ୍ତାଟା ଏତେ ଜାମ୍ ଥାଏ, କିନ୍ତୁ ସମୟ ପରିସ୍ଥିତିରେ ଏଠି କ'ଣ ହେଲା କେଜାଣି ଯେ ଯାହାଫଳରେ ଏଠାରେ ଭକ୍ତଙ୍କ ସଂଖ୍ୟା କମିଗଲା। ମୁଁ ବି ଯାଇଥିଲି, ଦେଖୁଥିଲି ଭକ୍ତଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଜାଗା ପରିବେଶ ବହୁତ ବଢ଼ିଆ। ଯେହେତୁ ଏକ ଧାର୍ମିକ ସ୍ଥଳୀ, ନିଶ୍ଚିନ୍ତ ଭାବରେ ଏ ପରିବେଶ ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ ଏବଂ ତା ସହିତ ମାଆଙ୍କୁ ଦର୍ଶନ କରି ଆପଣଙ୍କର ସୌଭାଗ୍ୟ ଅର୍ଜନ କରନ୍ତୁ।
ମୁଁ ପୁରା ଚୁଲି ହେଇକି ଅଛି ତା ଭିତରେ ଯିଏ ଆସିବେ ଏଥିରେ ରୋଷେଇ କରିବେ ନାଇଁ କି ଏ ମୁଣ୍ଡ ପର୍ଯ୍ୟନ୍ତ ହବ ବୋଧେ ଚୁଲି ଟୋଟାଲ ଏପଟ ସେପଟ ଚୁଲି ଥିଲା ସେପଟ ବି ସେଇଆ ଏପଟେ ଯିଏ ରୋଷେଇ କରିବେ ସେପଟେ ଖାଇବେ ଆଉ ଯିଏ ଗ୍ୟାସ୍ରେ କରିବେ ପଦାରେ କରୁଛନ୍ତି ନହେଲେ ଏଇଠି କରୁଛନ୍ତି ନା ନାଇଁ ଭିତରେ କରିବେ ରୋଷେଇ ବାହାରେ ନାହିଁ ନା ସେ ସିଷ୍ଟମେଟିକ୍ ଥିଲା ବାହାରେ କରୁଛନ୍ତି ଆଡ଼େ ସେଟା ଫୁଗାଡ଼ୁ ପତ୍ର ହଁ ଅଇଁ ଧାବର ଧର ଇଏ କରୁଛନ୍ତି ଭିତରେ କରିବେ ସେ ଭିତରେ ଖାଇବେ ଭଲ ଆଉ ସେମିତି ହଁ ସେ ଆପଣ ଯଦି ମାଆଙ୍କ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ପ୍ରଥମେ ଚଣ୍ଡିଖୋଲ ଆସିବାକୁ ପଡ଼ିବ ଚଣ୍ଡିଖୋଲ ବଜାରରୁ ମାଆଙ୍କର ମନ୍ଦିରର ଦୂରତା ମାତ୍ର 50 କିଲୋମିଟର ଆପଣ ତ ପ୍ରଥମରୁ ଭିଡ଼ିଓରେ ଦେଖିପାରିଥିବେ ଯେ କେମିତି କେଉଁ ରାସ୍ତାରେ ଆପଣ ମନ୍ଦିରକୁ ଯିବେ ତ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜୟ ଜଗନ୍ନାଥ ଜୟ ମା ବିରଜା